ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ରାଜ୍ୟର ରେସନ କାର୍ଡ ହିତାଧିକାରୀମାନଙ୍କୁ ସେମାନଙ୍କର ଇକେୱାଇସି ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ଯୋଗ୍ୟ ରେସନ କାର୍ଡ ହିତାଧିକାରୀମାନେ ସେମାନଙ୍କ ଆଧାର କାର୍ଡର ଇକେୱାଇସି କରିବା ବାଧ୍ୟତାମୂଳକ। ଇକେୱାଇସିର ସର୍ବଶେଷ ସ୍ଥିତି ଜାଣିବା ପାଇଁ ଏକ ଏସ ପୋଷ୍ଟରେ ଉଲ୍ଲେଖ କରାଯାଇଥିବା ବିଭାଗ ପୋର୍ଟାଲରେ ଥିବା ତୁମର ସ୍ଥିତି ଜାଣ ଟ୍ୟାବ୍ ଉପରେ କ୍ଲିକ୍ କର। ଏହି ପୋଷ୍ଟରେ ଏକ ଚିଠି ମଧ୍ୟ ଅଛି, ଯେଉଁଥିରେ ରେସନ କାର୍ଡର ଲାଭ ଉଠାଉଥିବା ପରିବାରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ରେସନ କାର୍ଡ ଥିବା ହିତାଧିକାରୀ ପରିବାର ପାଇଁ ଏଠାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ପରିବାର ସଦସ୍ୟଙ୍କ ର କରିବା ବାଧ୍ୟତାମୂଳକ। ରାଜ୍ୟ କିମ୍ବା ରାଜ୍ୟ ବାହାରେ ରହୁଥିବା ହିତାଧିକାରୀମାନେ ସେମାନଙ୍କର କୁ ଅଦ୍ୟତନ କରିବା ପାଇଁ ଗ୍ରାହକମାନଙ୍କ ଦୋକାନ ପରିଦର୍ଶନ କରିପାରିବେ। ଅନ୍ୟ ରାଜ୍ୟରେ ରହୁଥିବା ଓଡ଼ିଆ ଲୋକଙ୍କ ମଧ୍ୟରେ ଏବଂ ରେସନ କାର୍ଡ ଥିବା ଅତିକମରେ 1,25,312 ଲୋକ ସେମାନଙ୍କର ଇକେୱାଇସି ଅପଡେଟ୍ କରିଛନ୍ତି। ତୁମର ସ୍ଥିତି ଜାଣିବା ପାଇଁ ଉପରୋକ୍ତ ୱେବସାଇଟ୍ ପରିଦର୍ଶନ କର ଏବଂ ଡାହାଣ ପାର୍ଶ୍ୱରେ ଥିବା ତୁମର ସ୍ଥିତି ଜାଣ ଟ୍ୟାବ୍ ଉପରେ କ୍ଲିକ୍ କର। ତାହା ଏହାକୁ ଅନ୍ୟ ଏକ ପୃଷ୍ଠାକୁ ନେଇଯିବ, ଯେଉଁଠାରେ ସେମାନଙ୍କୁ ସେମାନଙ୍କର ନମ୍ବର ପ୍ରଦାନ କରିବାକୁ କୁହାଯିବ। ଏହାକୁ ଖାଇବାକୁ ଦିଅ ଏବଂ ଏକ ପ୍ରାପ୍ତ କର ଏବଂ ସ୍ଥିତି ଜାଣ। ଏହା ବ୍ୟତୀତ, ଯଦି ଆପଣଙ୍କର ଅନ୍ୟ କୌଣସି ଜିଜ୍ଞାସା ଅଛି, ସେମାନେ ଆବଶ୍ୟକ ସୂଚନା ପାଇବାକୁ ଏହି ଟୋଲ୍ ଫ୍ରି ନମ୍ବର 1967କୁ କଲ କରିପାରିବେ। ଏହି ନିର୍ଦ୍ଦେଶଗୁଡ଼ିକ ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ଦ୍ୱାରା ଅଂଶୀଦାର କରାଯାଇଥିଲା।